नमस्कार ସମସ୍ତଙ୍କୁ ସ୍ୱାଗତ କରୁଛି ପିଡିଏ ମାର୍କେଟ ଆଉ ଏକ ଭିଡିଓକୁ। ବର୍ତ୍ତମାନ ଯୁକ୍ତ ତିନି ସ୍ପଟ୍ ନାମଲେଖା ପାଇଁ ଭାକାନ୍ସି ପୋଜିସନ୍ ଆସାରିଛି। ପ୍ରତ୍ୟେକ ଅଟୋନମସ୍ ଏବଂ ପ୍ରତ୍ୟେକ ଡିଗ୍ରୀ କଲେଜର ଯାହା ବି ଭାକାନ୍ସି ପୋଜିସନ୍ ବା ଯାହା ବି ବଳକା ସିଟ୍ ତାହା ଆପଣଙ୍କର କଲେଜର ନୋଟିସ୍ ବୋର୍ଡ଼ କିମ୍ବା କଲେଜର ୱେବସାଇଟ୍ ତା ସହିତ ଆପଣମାନଙ୍କର ଯେଉଁ ୱେବସାଇଟ୍ରେ ଆପଣମାନଙ୍କର ଆଡ଼ମିସନ୍ ହୁଏ ବା ସାମ୍ସର ୱେବସାଇଟ୍ରେ ବର୍ତ୍ତମାନ ଭାକାନ୍ସି ପୋଜିସନ୍ର ଡିଟେଲ୍ସ ଲିଷ୍ଟ ଆସିସାରିଛି। ତେବେ ଆସନ୍ତୁ ଜାଣିଦେବା ଆପଣମାନେ କିପରି ସାମ୍ସ ୱେବସାଇଟ୍ ମାଧ୍ୟମରେ ଡିଟେଲ୍ସ ଭାକାନ୍ସି ପୋଜିସନ୍ ଦେଖିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ବି ଯାହା ବି ମୁଁ ପ୍ଲସ୍ ଥ୍ରୀ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଅପଲୋଡ଼୍ କରିବି ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ମଧ୍ୟ ଆଗରୁ କହିସାରିଛି, ଯଦି ଆପଣମାନଙ୍କ ମନରେ ପ୍ଲସ୍ ଥ୍ରୀ ଆଡ଼ମିସନ୍ ସମ୍ପର୍କିତ ଯାହା ବି କିଛି ଡାଉଟ୍ ଅଛି ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ତେବେ ଆସନ୍ତୁ ଜାଣିଦେବା ଆପଣମାନେ କିପରି ସାମ୍ସ ୱେବସାଇଟ୍ ମାଧ୍ୟମରେ ପ୍ରତିଟି ଅଟୋନମସ୍ କିମ୍ବା ପ୍ରତିଟି ଡିଗ୍ରୀ କଲେଜର ଭାକାନ୍ସି ପୋଜିସନ୍ ଦେଖିପାରିବେ। ଦେଖିପାରୁଛେ ମୁଁ ଏଠି ମେନସନ୍ କରିଦେଉଛି, କଲେଜ ୱାଇଜ୍ ଭାକାନ୍ସି ପୋଜିସନ୍ ଲିଷ୍ଟ ବର୍ତ୍ତମାନ ୱେବସାଇଟ୍ରେ ଆସିସାରିଛି। ଆମେ ବର୍ତ୍ତମାନ ଏହା ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିଭଳି ଗୋଟେ ଅପସନ୍ ସୋ କରିଦେବ। ଆପଣମାନେ ବ୍ୟସ୍ତ ହେବାର କିଛି ଦରକାର ନାହିଁ, ମୁଁ ଡାଇରେକ୍ଟ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯାହାଦ୍ୱାରା ଆପଣମାନେ ସେଠାରେ କ୍ଲିକ୍ କରି ଡାଇରେକ୍ଟ ଏହି ପେଜ୍କୁ ଆପଣମାନେ ଆସିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଭାକାନ୍ସି ବୋଲି ଗୋଟେ ଅପସନ୍ ଅଛି। ବର୍ତ୍ତମାନ ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ସପୋଜ୍ ମୁଁ ଡିଷ୍ଟ୍ରିକ୍ଟ ଭଦ୍ରକ ଚୁଜ୍ କରିନେଲି। ଆପଣମାନେ ଯେଉଁ କଲେଜର ଭାକାନ୍ସି ଲିଷ୍ଟ ଜାଣିବାକୁ ଯାଉଛନ୍ତି ସେହି କଲେଜ ଯେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି ବା ଯେଉଁ ଜିଲ୍ଲା ଅନ୍ତର୍ଭୁକ୍ତରେ ଅଛି ସେ ଜିଲ୍ଲାକୁ ଆପଣମାନେ ଚୁଜ୍ କରିନେବେ। ତାପରେ ସେ କଲେଜ ଯେଉଁ ବ୍ଲକ୍ ଅଣ୍ଡରରେ ଯାଉଛି, ଦେଖନ୍ତୁ ମୁଁ ବର୍ତ୍ତମାନ ଭଦ୍ରକ ଏମ୍ପିଏଲ୍ ବା ଭଦ୍ରକ ମ୍ୟୁନିସିପାଲିଟି ଅଣ୍ଡରରେ ଥିବା ଗୋଟେ କଲେଜ ଜାଣିବାକୁ ଚାହୁଁଛି, ତ ମୁଁ ଭଦ୍ରକ ଏମ୍ପିଏଲ୍ ଥିବା ଲିଷ୍ଟକୁ ମାରିଦେଲି। ତାପରେ ମୁଁ ସୋ ଅପସନ୍ରେ କ୍ଲିକ୍ କରିଦେବି। ଦେଖିପାରୁଥିବେ ସୋ ଅପସନ୍ରେ କ୍ଲିକ୍ କରିସାରିଲା ପରେ ମୋତେ ଦେଖିବାକୁ, ଦେଖନ୍ତୁ ଭଦ୍ରକ ଅଟୋନମସ୍ କଲେଜ ସାମ୍ସ କୋଡ଼ AISES କୋଡ଼ ଦେଖାଉଛନ୍ତି, ଡିଷ୍ଟ୍ରିକ୍ଟ ନେମ୍ ଭଦ୍ରକ, ବ୍ଲକ ଭଦ୍ରକ ଏମ୍ପିଏଲ୍, କଲେଜ ନେମ୍ ଭଦ୍ରକ ଅଟୋନମସ୍ କଲେଜ ଭଦ୍ରକ। ଆର୍ଟ୍ସରେ ଆପଣଙ୍କର 54 ସିଟ୍ ଫାଙ୍କା ଅଛି, ଫିଜିକାଲ ସାଇନ୍ସରେ 37 ସିଟ୍ ଫାଙ୍କା ଅଛି, ବାୟୋଲୋଜିକାଲ ସାଇନ୍ସରେ ଆପଣଙ୍କର 10 ସିଟ୍ ଫାଙ୍କା ଅଛି, COMM ଆପଣ କମର୍ସ ଯାକୁ କହନ୍ତି, କମର୍ସ 80 ସିଟ୍ ଫାଙ୍କା ଅଛି ଏବଂ ସେଲ୍ଫ ଫାଇନାନ୍ସ କୋର୍ସରେ ଆପଣଙ୍କର 11 ସିଟ୍ ଫାଙ୍କା ଅଛି। ଏ ରହିଲା ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ ଭାକାନ୍ସି। ଦେଖନ୍ତୁ, ଷ୍ଟ୍ରିମ୍ ୱାଇଜ୍ ଭାକାନ୍ସି ଆପଣମାନଙ୍କର କଲେଜର ଯାହା ବି ସୂଚନା ବା କଲେଜର ଇନଫର୍ମେସନ୍ ନମ୍ବର ଆପଣମାନଙ୍କୁ ଏଠାରେ ସୋ କରୁଛି। ତେବେ ଆସନ୍ତୁ ଜାଣିଦେବା ଆପଣମାନେ କିପରି ପ୍ରତିଟି ଅନର୍ସ ୱାଇଜ୍ ଭାକାନ୍ସି ଲିଷ୍ଟ ବା ଭାକାନ୍ସି ପୋଜିସନ୍ ଦେଖିପାରିବେ। ଦେଖନ୍ତୁ, ଯେଉଁଠି ଆପଣଙ୍କର ଭାକାନ୍ସି ଥିଲା ତା ଶେଷକୁ, ଦେଖ ମୁଁ ଏବେ ମେନସନ୍ କରିଦେଉଛି, ଦେଖନ୍ତୁ ଏଠି ଅନର୍ସ ରିପୋର୍ଟ ଗୋଟେ ମେନସନ୍ ଅଛି ବା ଆପଣମାନେ ଯଦି ଚାହିଁବେ ପ୍ରତିଟି ଅନର୍ସରେ ବଳି ପଡ଼ିଥିବା ସିଟ୍ ବା ବଳକା ସିଟ୍ର ସମ୍ପୂର୍ଣ୍ଣ ଲିଷ୍ଟ ଆପଣମାନେ ଦେଖିପାରିବେ। ତେବେ ଆମେ ଆସନ୍ତୁ କ୍ଲିକ୍ କରିଦେବା ଅନର୍ସ ରିପୋର୍ଟ ଉପରେ। ଦେଖନ୍ତୁ, ମୁଁ ଅନର୍ସ ରିପୋର୍ଟ କ୍ଲିକ୍ କରିସାରିଲା ପରେ ଠିକ୍ ସେହିପରି ଆପଣମାନେ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ବ୍ଲକ୍, ମୁଁ ବର୍ତ୍ତମାନ ଅନୁଗୁଳ ଏମ୍ପିଏଲ୍ ଦେଇଦେଲି। ତାପରେ ଆପଣଙ୍କର ଇୟର୍ ଯାହା ବି ଚଳିତ ବର୍ଷ ଅଛି ସେଇଆକୁ ଆପଣ ରଖିବେ, କୌଣସି ବି ଚେଞ୍ଜ କରିବେ ନାହିଁ। ତାପରେ ଆପଣମାନେ ସୋ ଅପସନ୍ କ୍ଲିକ୍ କରିବେ। ସୋ ଅପସନ୍ରେ କ୍ଲିକ୍ କରିସାରିଲେ ଆପଣମାନେ ଦେଖିପାରିବେ ଆପଣଙ୍କର ସପୋଜ୍ ଏଇଟା ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ଅନୁଗୁଳ, ଷ୍ଟ୍ରିମ୍ ଆର୍ଟ୍ସ ସାଙ୍କ୍ସନ୍ ବା କଲେଜ ଷ୍ଟ୍ରେଣ୍ଥ 320, ଆର୍ଟ୍ସ ଟୋଟାଲ ସେ ଯେଉଁ ଟୋଟାଲ ଅନର୍ସ ଯେତିକି ରହିଲା, ତାର ଇକୋନୋମିକ୍ସରେ ଆପଣଙ୍କର ଅନର୍ସ ହେଉଛି 48 ଆପଣଙ୍କ 43 ଜଣ ପିଲାମାନେ ଆଡ଼ମିସନ୍ କରିସାରିଛନ୍ତି ଏବଂ ଭାକାନ୍ସି ଅଛି 5। ଠିକ୍ ସେହିପରି ଅନୁଗୁଳର ଏଜୁକେସନ୍ ଅନର୍ସର ଟୋଟାଲ ଷ୍ଟ୍ରେଣ୍ଥ ଅନର୍ସ ହେଉଛି 32, ଆଡ଼ମିସନ୍ କରିସାରିଛନ୍ତି 29 ଏବଂ ଭାକାନ୍ସି ରହୁଛି 3। ଠିକ୍ ସେହିପରି ଆପଣମାନେ ଦେଖିପାରୁଥିବେ ଜିଓଗ୍ରାଫି, ହିଷ୍ଟୋରୀ, ମ୍ୟାଥମେଟିକ୍ସ, ଓଡ଼ିଆ, ଫିଲୋସଫି, ପଲିଟିକାଲ ସାଇନ୍ସ, ସାଂସ୍କୃତି, ଯାହା ବି ସେହି ଅଟୋନମସ୍ର ଯାହା ବି ଅନର୍ସ ଅଛି ସେ ଅନର୍ସର ସମ୍ପୂର୍ଣ୍ଣ ସୂଚନା ଏବଂ ସମ୍ପୂର୍ଣ୍ଣ ଷ୍ଟ୍ରେଣ୍ଥ ଏବଂ ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ କେତେ ପିଲା ଆଡ଼ମିସନ୍ ନେଇଥିଲେ ତାହାର ମଧ୍ୟ ସୂଚନା ଏବଂ ତା ସହିତ ଆପଣମାନଙ୍କର କେତେଗୋଟି ସିଟ୍ ବଳକା ପଡ଼ିଛି ଦେଖିପାରୁଥିବେ। ମୁଁ ଏଠି ଆପଣଙ୍କୁ ମେନସନ୍ କରୁଛି କେତୋଟି ସିଟ୍ ବଳକା ପଡ଼ିଛି ଏବଂ କେତେଗୋଟି ସିଟ୍ରେ ପିଲାମାନେ ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ନେଇଥିଲେ ଏବଂ କେତେଗୋଟି ସିଟ୍ର ଷ୍ଟ୍ରେଣ୍ଥ ଅଛି ବା ଅଟୋନମସ୍ କଲେଜରେ ଟୋଟାଲ କେତେ ସିଟ୍ ଅଛି ଏବଂ ସେ ଅନର୍ସର ସମ୍ପୂର୍ଣ୍ଣ ସୂଚନା ଆପଣମାନେ ଏହି ଲିଙ୍କ ମାଧ୍ୟମରେ ପାଇପାରିବେ। ମୁଁ ଲିଙ୍କର ବା ଡାଇରେକ୍ଟ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ କିଛି ବ୍ୟସ୍ତ ହେବାର ଦରକାର ନାହିଁ, ଆପଣମାନେ ଯାଇ ସେଠାରେ ନିଜର ବା ସବୁ କଲେଜର ଭାକାନ୍ସି ସିଟ୍ ଦେଖିପାରିବେ। ଆଶା କରେ।